वेलकम टू हॉलीवुड एंटरटेनमेंट। आसतु आज जानिबा जागृति सीरियल एपिसोड 37 रे आगो को कौन हवा को जाउछि। वीडियोटी आरंभ करबा आगरु जो माने मोर चैनल को सब्सक्राइब करि नाहंती एबे सब्सक्राइब करि निहंतु, ताहाले जाई मोर एपिसोड प्रोमो वीडियो रो नोटिफिकेशन आपण माने प्रथमे पाई परिबे। ताहाले चलंतु वीडियोटी को आरंभ करिबा। एपिसोड 37 रे आपण माने देखिबाको पाइबे जागृति को तार साबत माँ फोन रे कहूथिबो, तू मरी गलुनु कोन पई, तू मरी जाइथिले मु शांति पाई थांती। जागृति कहिबो, तुमे माँ होई कि झियोर मरिबा कथा कहि पारुछ केमिति। परे ता माँ जागृति को पचारिबो, तू कोन चाहुची, एमिति कोन पई करूछु। जागृति कहिबो, मु जस्टिस चाहुची। फोन कटिला पर जागृतिर साबत माँ तार पिउसी आउ तार गोटे छोट भौणी जागृति विषय कथा होउथिबे जे जागृति मैरेज पर पूरा बदली जाइछि। तापरे ता साबत माँ कहिबो, से मते धमक देउछि जे जेउ दिन जानिबो मु सତରେ किए से दिन तुम पाद तळु माटी खसी जिवो। मते बहुत भय लागुछि, मोर झियो संसार रे जागृति किछि क्षति करिबोनि नहीं तो। ପରେ ଦେଖିବେ ସ୍ୱୟମ୍ଭୁ ନିଦରୁ ଉଠିଲା ପରେ ଜାଗୃତି ତାକୁ ଚା ଆଣିକି ଦବ। ସ୍ୱୟମ୍ଭୁ ଜାଗୃତିକୁ କହିବ, ଜୀବନର ପ୍ରଥମ ଥର କିଏ ଜଣେ ନିଦରୁ ଉଠିଲା ପରେ ଚା ଆଣିକି ଦେଇଛି ମୋତେ। ପରେ ଦେଖିବାକୁ ପାଇବେ ସ୍ୱୟମ୍ଭୁ ତଳେ ଶୋଇଛି ବୋଲି କୌଶିକ ଜାଣିପାରିବ। ତେଣୁ ସେ ସ୍ୱୟମ୍ଭୁକୁ ପଚାରିବ, ରାତିଟା କେମିତି କଟିଲା। ସ୍ୱୟମ୍ଭୁ କହିବ, ରାତିଟା ବହୁତ ଭଲରେ କଟିଛି। କିନ୍ତୁ କୌଶିକ କହିବ, ନା କିଛି ଭଲ ହୋଇନି। ସ୍ତ୍ରୀ ବେଡ୍ରେ ଆଉ ସ୍ୱାମୀ ତଳେ ବିଛଣାରେ ଶୋଇଥିଲା। ମୋର ପ୍ରଥମରୁ ଡାଉଟ୍ ହୋଇଥିଲା, ଫାଷ୍ଟ କନଫର୍ମ ହୋଇସାରେ ତାପରେ କହିବି। ମେହେନ୍ଦୀକୁ ଯେତେବେଳେ ଜାଗୃତି କଫି ଦବ ସେତେବେଳେ ମେହେନ୍ଦୀ ରାଗି ଯାଇ କହିବ, ତୁ କ'ଣ ପାଇଁ କଫି ଆଣିଛୁ? ଚାକର ବାକର କେହି ଘରେ ନାହାନ୍ତି କି? ତୋ ମୁହଁ ଚାହିଁଲେ ମୋର ଦିନଟା ପୁରା ବେକାର ଯିବ। ନିୟୋଗ ପଟେ ମେହେନ୍ଦୀର ଘରେ ମେହେନ୍ଦୀର ମା, ମେହେନ୍ଦୀର ପିଉସୀ ଆଉ ତାର ଭଉଣୀମାନେ ଜାଗୃତି ବିଷୟରେ କଥା ହେଉଥିବେ। ତାର କ'ଣ ପାଇଁ ମେହେନ୍ଦୀର ଶାଶୁ ଘରେ ଚତୁର୍ଥୀ ହେଲା ଆଉ କ'ଣ ପାଇଁ ସେ ଘରେ ରହିଛି। ପରେ ତାର ପିଉସୀ କହିବ, ତାର ଘରେ ମୁଁ ବନ୍ଧୁକ ଦେଖିଥିଲି। ତାର ବଡ଼ କିଛି ମତଲବ ଅଛି। ତାର ଘର ସର୍ଚ୍ଚ କରି ଦେଖିଲେ କିଛି ଗୋଟେ କ୍ଲୁ ମିଳିବ। ତାପରେ ଜାଗୃତି ଉତ୍ସବ ପାଇଁ ବ୍ଲାକ୍ କଫି ୱିଦାଉଟ୍ ସୁଗାରରେ ତିଆରି କରି ଆଣିଥିବ। ତେଣୁ ମେହେନ୍ଦୀ ପୁରା ଆଶ୍ଚର୍ଯ୍ୟ ହୋଇ ପଚାରିବ, ତୁ କେମିତି ଜାଣିଲୁ? ତାପରେ ରାଗିକି ଉତ୍ସବକୁ ପଚାରିବ, ଜାଗୃତି କେମିତି ଜାଣିଲା ତୁମେ ବ୍ଲାକ୍ କଫି ୱିଦାଉଟ୍ ସୁଗାରରେ ଖାଅ ବୋଲି। ଏଇ କଫି କଥାକୁ ନେଇ ଉତ୍ସବ ଆଉ ମେହେନ୍ଦୀଙ୍କ ଭିତରେ ଝଗଡ଼ା ହେବ। ଏସବୁ କଥା ମେହେନ୍ଦୀ ତା ମାଆକୁ ଫୋନ୍ କରି କହିବ ଯେ ଜାଗୃତି କେମିତି ଜାଣିଲା ଉତ୍ସବ ବ୍ଲାକ୍ କଫି ୱିଦାଉଟ୍ ସୁଗାରରେ ଖାଆନ୍ତି ବୋଲି। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ।